ନମସ୍କାର ସାଙ୍ଗମାନେ, ମୁଁ ଆସିଛି ଗଣେଶ ପୂଜାରେ। ଚାଲନ୍ତୁ ଆଜି ସବୁ ମୁଁ ବୁଲେଇକି ଦେଖେଇବି। ଏ ମୋ ଝିଅ ଖାଲି କହୁଛି ଚାଲ ଦୋଳିରେ ଝୁଲିବା। ସିଏ ଖାଲି କହୁଛି ଚାଲ ଦୋଳିରେ ଝୁଲିବା। ଏଇ ଆମର ହେଇଛି, ଏଇଟା ଅଛି 60 ଫୁଟର ଗଣେଶ, ପୁରା ବିରାଟ ବଡ଼ ହେଇଛି ଗଣେଶ। ଆ ଲୋକ ଯେ ପ୍ରବଳ ଲୋକ। ଚାଲ, ଏ ହେଲା ଆମ ମ୍ୟାଡ଼ାମ ଆଉ ଏପଟେ ମୋ ଝିଅ ଅଛି। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ, ବଢ଼ିଆ ବଢ଼ିଆ ଜିନିଷ ସବୁ ଦେଖେଇବି। ନିହାତି ଭାବରେ ଜଣେଇବେ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲନ୍ତୁ ଏଥର ବୁଲିକି ଦେଖିବା। ମୋ ଝିଅ ତ ଖାଲି କହୁଛି ଚାଲ ସେ ଦୋଳିରେ ମୋତେ ଆଗରେ ବସେଇ ଦିଅ। ହଉ, ମୁଁ ଯାଉଛି ତାକୁ ଆଗରେ ଦୋଳିରେ ବସେଇ, ତାପରେ ଯୋଉ କଥା। ଏଠି ଟ୍ରେନ୍ ଚାଲିଛି। ଏଠି ଜୁତା ପ୍ରବଳ, ଜୁତା ନୂଆ ନୂଆ ଡିଜାଇନର ଜୁତା, ମାତ୍ର 150 ଟଙ୍କା। ବଢ଼ିଆ ବଢ଼ିଆ ଡିଜାଇନ ଜୁତା ସବୁ ପଡ଼ିଛି, ମାତ୍ର 150 ଟଙ୍କାରେ ମିଳିବ। ଆମର ତ ଜୁତା ନେବାର ନାହିଁ। ଚାଲ ଦେଖିବା ସେପଟେ ସବୁ କ'ଣ ହେଇଛି। ଏଥର ମୋ ଝିଅ ବସିଗଲା ଟ୍ରେନରେ। ଏପଟେ ତ ଛୁଆ ଡିଆଁ ମାରୁଛନ୍ତି। ଆଙ୍କ ଡିଆଁ ଦେଖିକି ମୋ ଛୁଆ ବେଳ କଥା ମନେ ପଡ଼ିଯାଉଛି। ମୁଁ ଏମିତି ଆଗରୁ କେତେ ଡିଆଁ ମାରିଛି। ଏପଟେ ସେ ଛୁଆ ସବୁ ବୋଟରେ ସବୁ ସବୁ ଏଇଠି ଚଲେଇଛନ୍ତି। ଆଉ ମେଳନ ଆଇଲା ମାନେ ଛୁଆଙ୍କର ଗୋଟେ ମଜା, ଦୋଳିରେ ବସିବେ, ମଜା କରିବେ। ଏପଟେ ରାମଦୋଳି ଲାଗିଛି। ଏପଟେ ମା ଛୁଆ ଆଇସ୍କ୍ରିମ୍ ଖାଇଲେଣି। ମୋ ଝିଅ ତାର କହୁଛି ମୁଁ ଏ ଟ୍ରେନ୍ ନାଇଁ ଯୋଉ ଏରୋପ୍ଲେନ୍ରେ ବସିବି। କହିଲେ ଅବିକା ଟ୍ରେନ୍ରେ ବସିକି ଆଇଲ, ପୁଣି କହିଲନି ଏରୋପ୍ଲେନ୍ରେ ବସିବ। ସେ ସବୁ ଦୋଳିରେ କହିବ ମୁଁ ବସିବି। ଦୋଳି ଏଠି ରେଟ୍, ଦୋଳି ଗୋଟେ 80। ଚାଲନ୍ତୁ, ଆ ଭିତରେ ବି ବହୁତ ଗୁଡ଼ା ମେଢ଼ ଅଛି, ମୁଁ ବୁଲେଇକି ଦେଖେଇବି। ଏଠି ଗୋଟେ ମେଢ଼ ଅଛି, ଗୋଟେ ପଥର ମାନେ ଗୁମ୍ଫା ଭିତରେ କରାହେଇଛି ଗଣେଶ। ଶିବ ମୂର୍ତ୍ତି ଗୋଟେ ହେଇଛି ଏଠି, ବଢ଼ିଆ ଗଣେଶ ହେଇଛି ଭିତର ଡିଜାଇନଟା। ଏ ଲଙ୍କା ଚପ ଖାଇ ପଡ଼ିଲାଣି। ଏଠି ଲାଇଟରେ ହେଇଛି, ଭିତରେ ପଶିକି ଯିବ, ଯାଇ ଗଣେଶ ଦର୍ଶନ କରିକି ଆସିବ। ଆମ ଗଣେଶ ପୂଜା କେମିତି ଲାଗିଲା ନିହାତି ଭାବରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।